ନମସ୍କାର। ଆମ ସମସ୍ତଙ୍କ ମନରେ ଈଶ୍ୱରଙ୍କ ଅସ୍ତିତ୍ୱର ବୈଜ୍ଞାନିକ ପ୍ରମାଣ କିଛି ଅଛି କି ନାହିଁ, ତାହାର ଦ୍ୱନ୍ଦ୍ୱ ମଝିରେ ମଝିରେ ଆସିଥାଏ। ଏହି ଦ୍ୱନ୍ଦ୍ୱ କିଛି କିଛି ମାନଙ୍କୁ ନାସ୍ତିକ, ଆଉ କିଛି ମାନଙ୍କୁ ନିରପେକ୍ଷ କରିଥାଏ। ଭକ୍ତମାନେ ଏପରି ଦ୍ୱନ୍ଦ୍ୱକୁ ଆଣିବାକୁ ଦିଅନ୍ତି ନାହିଁ ଏବଂ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ଦୃଢ଼ ନିଶ୍ଚିତ ରହିଥାନ୍ତି। ଚାଲନ୍ତୁ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ବୈଜ୍ଞାନିକ ପ୍ରମାଣ ଉପରକୁ। ଜଣେ ବୈଜ୍ଞାନିକ ଗୋଟେ ଝିଣ୍ଟିକାଟିକୁ ତାଙ୍କ ପ୍ରୟୋଗଶାଳାକୁ ନେଲେ ଆଉ କହିଲେ, "ଜମ୍ପ।" ଝିଣ୍ଟିକା ଖଣ୍ଡେ ବାଟକୁ ଡେଇଁ ପଡ଼ିଲା। ବୈଜ୍ଞାନିକ ତାର ମାପ ନେଇଗଲେ। ତତ୍ପରେ ତାର ଆଗ ଗୋଡ଼କୁ ଭାଙ୍ଗି ଦେଇ ପୁଣି ଥରେ କହିଲେ, "ଜମ୍ପ।" ଝିଣ୍ଟିକା ପୁଣି ଥରେ ଡେଇଁ ପଡ଼ିଲା, କିନ୍ତୁ ତାହା ପୂର୍ବବର୍ତ୍ତୀ ସ୍ଥାନରୁ କିଛି କମ୍ ଥିଲା। ତୃତୀୟ ଥର ବୈଜ୍ଞାନିକ ଜଣକ ଆହୁରି ଦୁଇଟି ଗୋଡ଼ ଭାଙ୍ଗିଦେଲେ। କହିଲେ, "ଜମ୍ପ।" ଝିଣ୍ଟିକା ପୁଣି ଥରେ ଡେଇଁଲା, ଏଥର ଆହୁରି କମ୍। ବୈଜ୍ଞାନିକ ମାପ ନେଇଗଲେ। ଚତୁର୍ଥ ଥର ତାର ସମସ୍ତ ଗୋଡ଼ ଭାଙ୍ଗି କହିଲେ, "ଜମ୍ପ।" ଝିଣ୍ଟିକା ଆଉ ଡେଇଁ ନପାରି ନିଶ୍ଚଳ ହୋଇ ରହିଲା। ବୈଜ୍ଞାନିକ ଜଣକ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଝିଣ୍ଟିକା ଗୋଡ଼ ହରାଇବା ଦ୍ୱାରା ତାର ଶ୍ରବଣ ଶକ୍ତି ହ୍ରାସ ପାଇଥାଏ। ଦ୍ୱିତୀୟ ଥର ଦୁଇଟି ଗୋଡ଼ ହରାଇବା ଦ୍ୱାରା ତାକୁ କମ୍ ଶୁଭିଥିଲା, ତୃତୀୟ ଥର ଆହୁରି କମ୍ ଓ ଚତୁର୍ଥ ଥର ସମସ୍ତ ଗୋଡ଼ ହରାଇ ଝିଣ୍ଟିକାଟି ସମ୍ପୂର୍ଣ୍ଣ କାଲୁ ହୋଇଯାଇଥିଲା ଆଉ ଜମ୍ପର ନିର୍ଦ୍ଦେଶକୁ ଶୁଣିପାରିନଥିଲା। ଆପଣମାନେ ଏବେ ଭାବୁଥିବେ ଯେ ସେ ବୈଜ୍ଞାନିକ ଥିଲା ନା ମୂର୍ଖଟେ ଥିଲା? ଏହା କେଉଁ ପ୍ରକାର ପ୍ରୟୋଗ? ମୁଁ କହିବି, ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ତ ଏହିପରି ସବୁ ପ୍ରୟୋଗ ବର୍ତ୍ତମାନ ସୁଦ୍ଧା କରାଯାଉଅଛି। ଆପଣମାନେ ଏବେ କହିବେ, ନା, ଏହା ଜମାରୁ ଯୁକ୍ତିସଙ୍ଗତ ଲାଗୁନାହିଁ। ତେବେ ଚାଲନ୍ତୁ ଦ୍ୱିତୀୟ ପ୍ରୟୋଗ ଉପରେ ଶୁଣିବା। ଗୋଟେ ପାଣି ଗ୍ଲାସ୍ ତିନି ଜଣଙ୍କ ସମ୍ମୁଖରେ ରଖି ପାଣି ଉପରେ କହିବା ପାଇଁ କୁହାଗଲା। ପ୍ରଥମ ଜଣକ ଜଣେ ବୈଜ୍ଞାନିକ ଓ କହିଲେ, ଦୁଇଟି ଉଦ୍ଜାନ ଓ ଗୋଟିଏ ଅମ୍ଳଜାନ ଅଣୁ ଦ୍ୱାରା ଜଳର ସୃଷ୍ଟି। ଦ୍ୱିତୀୟ ଜଣକ ଜଣେ ଭୌଗୋଳିକ। ସେ କହିଲେ, ପୃଥିବୀର ତିନି ଭାଗ ଜଳ ଓ ଗୋଟିଏ ଭାଗ ସ୍ଥଳ। ତୃତୀୟ ଜଣକ ଜଣେ ତୃଷାର୍ତ୍ତ ଥିଲା ଓ ସେ ସଙ୍ଗେ ସଙ୍ଗେ ପାଣି ଗ୍ଲାସଟି ପିଇ ଦେଇ କହିଲା, "ଓହ, ଜଳ ହିଁ ଜୀବନ।" ଏଇଠାରେ ତିନି ଜଣ ଯାକ ଠିକ୍, କିନ୍ତୁ ତୃତୀୟ ଜଣକ ଜଳର ଅସ୍ତିତ୍ୱ ହିଁ ହୃଦୟଙ୍ଗମ କରିପାରିଥିଲା। ସେହିପରି ଭଗବାନଙ୍କ ଅସ୍ତିତ୍ୱ କେବଳ ଜଣେ ଭକ୍ତ ହିଁ ହୃଦୟଙ୍ଗମ କରିପାରେ। ଅନ୍ୟମାନେ କେବଳ କିଛି ତର୍କ, ତା ସୁତର୍କ ହେଉ ବା କୁତର୍କ, ତାହା ହିଁ କେବଳ ଉପସ୍ଥାପନ କରିପାରିଥାନ୍ତି। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।